ସୁନ୍ଦର ଉଦାହରଣ, ଭାଗ 2। ତେଣୁ ପିଲାମାନେ, ପଛ ଭିଡିଓରେ ତମେ ଜାଣିଲ ଯେ ଦୁଇଟି ସଂଖ୍ୟାର ବିୟୋଗକୁ ଅଲଗା ଅଲଗା ବ୍ୟବହୃତ ସୂତ୍ରରେ କିପରି ଲେଖିପାରିବା। ଏହି ଭିଡିଓରେ ଆମେ ବିୟୋଗର କିଛି ବହୁତ ସୁନ୍ଦର ଉଦାହରଣ ଦେଖିବା ଆଉ କିଛି ସାମାନ୍ୟ ଭୁଲ ବିଷୟରେ ଜାଣିବା, ଯାହା କରିବା ନାହିଁ। ଆଜି ହେଉଛି ରବିବାର। କାଲି ଛୋଟୁ ଓ ପିଙ୍କିର ସାଙ୍ଗ ଆରତୀର ଜନ୍ମଦିନ ଅଛି। ପିଙ୍କି ଆରତୀ ପାଇଁ ଚାରୋଟି ଚକୋଲେଟ ଆଣିଥିଲା। ପିଙ୍କି, ମତେ ଗୋଟେ ଚକୋଲେଟ ଦିଅ ପ୍ଲିଜ। ନା ଛୋଟୁ, ଏଇ ଚାରୋଟି ଚକୋଲେଟ ମୁଁ ଆରତୀ ପାଇଁ ଆଣିଛି। ମୁଁ ତମକୁ ଏଥିରୁ ଗୋଟିଏ ବି ଚକୋଲେଟ ଦେବିନି। ମୁଁ ତମ ପାଇଁ କାଲି ଆଉ ଚକୋଲେଟ ନେଇ ଆସିବି। ଓ ଆଚ୍ଛା, ଠିକ ଅଛି ପିଙ୍କି। ତେଣୁ ପିଲାମାନେ, ପିଙ୍କି ଛୋଟୁକୁ ଚାରୋଟି ଚକୋଲେଟରୁ ଗୋଟିଏ ମଧ୍ୟ ଚକୋଲେଟ ଦେଲାନି, ମାନେ ଶୂନ୍ୟ ଚକୋଲେଟ ଦେଲା। ଏହାକୁ ଆମେ ଏପରି ମଧ୍ୟ ଲେଖିପାରିବା। କଣ ତମେ ଏହାର ଉତ୍ତର କହିପାରିବ? କଣ ତମକୁ ଲାଗୁଛି ଯେ ଏହାର ଉତ୍ତର ଶୂନ୍ୟ ହେବ? ନାଇଁ ନା, ଏହାର ଉତ୍ତର 4 ହେବ। ତମମାନଙ୍କର ବି ଏଇଆ ଉତ୍ତର ଥିଲା ନା? ବହୁତ ଭଲ। ତା ମାନେ 4 ମାଇନସ 0 ସମାନ 4। ଗୋଟିଏ ସଂଖ୍ୟାରୁ ଯଦି ଶୂନ୍ୟ ବିୟୋଗ କରାଯାଏ, ଅର୍ଥାତ୍ କିଛି ମଧ୍ୟ ବିୟୋଗ ହୁଏ ନାହିଁ, ତାହେଲେ ଉତ୍ତର ସେଇ ସଂଖ୍ୟା ହେଇଥାଏ। ବୁଝିଲ? ଚାଲ, ଏବେ ମୁଁ ଆରତୀ ପାଇଁ ବର୍ଥଡେ କାର୍ଡ ତିଆରି କରିଦଉଛି। ସେଇ ଡବାରେ ଦେଖ, କେତେ ଗୁଡ଼ିଏ ରଙ୍ଗ ବେରଙ୍ଗ ପେନସିଲ ଅଛି। କଣ ତମେ ମତେ ସେଥିରୁ କିଛି ପେନସିଲ ଦେଇପାରିବ? ହଁ, ଏଇ ନିଅ ପିଙ୍କି। Thank you Chhotu. ତେଣୁ ପିଲାମାନେ, ପେନସିଲ ଡବାରେ ପ୍ରଥମେ ନଅଟି ପେନସିଲ ଥିଲା ଓ ସେଥିରୁ କିଛି ପେନସିଲ ଛୋଟୁ ପିଙ୍କିକୁ ଦେଇଦେଲା। ଏବେ ସେଥିରେ ଛଅଟି ପେନସିଲ ଅଛି। କଣ ତମେ ଏବେ କହିପାରିବ ଯେ ଛୋଟୁ ପିଙ୍କିକୁ କେତୋଟି ପେନସିଲ ଦେଲା? ଚାଲ ଦେଖିବା। ପ୍ରଥମେ ନଅଟି ପେନସିଲ ଥିଲା। ସେଥିରୁ ଯଦି ଗୋଟିଏ ପେନସିଲ ବାହାର କରିବା, ତାହେଲେ ରହିବ ଆଠଟି ପେନସିଲ। ଯଦି ଦୁଇଟି ପେନସିଲ ବାହାର କରିବା, ତାହେଲେ ରହିବ ସାତଟି ପେନସିଲ। ଯଦି ତିନୋଟି ପେନସିଲ ବାହାର କରିବା, ତାହେଲେ ରହିବ ଛଅଟି ପେନସିଲ। ମାନେ ଛୋଟୁ ପିଙ୍କିକୁ ତିନୋଟି ପେନସିଲ ଦେଲା। ଏହାକୁ ଆମେ ଆଉ ଏକ ପ୍ରକାରରେ ବାହାର କରିପାରିବା। ଡବାରେ ନଅଟି ପେନସିଲ ଥିଲା ଆଉ ଛୋଟୁ କିଛି ପେନସିଲ ନେବା ପରେ ଆଉ ଛଅଟି ପେନସିଲ ରହିଲା। ତା ମାନେ ନଅଟି ପେନସିଲରୁ ଛଅଟି ପେନସିଲ ରହିଲା। ତେଣୁ ଛୋଟୁ ତିନୋଟି ପେନସିଲ ନେଇଥିବ। ମାନେ 9 ମାଇନସ 3 ସମାନ 6। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ଜାଣିଲେ ଯେ ବିୟୋଗର ପ୍ରଶ୍ନ ବ୍ୟବହୃତ ସୂତ୍ରରେ କିପରି ବାହାର କରିବ। ମୁଁ ଆଶା କରୁଛି ଯେ ତମେ ଏହି ବିଷୟ ଠିକରେ ବୁଝି ଯାଇଥିବ। ବାଏ ସାଙ୍ଗମାନେ।